ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। କେଉଁଦିନ ଶାରୀରିକ ସମ୍ପର୍କ ରଖିବା ଠିକ୍ ନୁହଁ? ଆଜିକାଲି ନାରୀ ପୁରୁଷ ବିବାହ ପରେ ଶାରୀରିକ ସମ୍ପର୍କ ଏକ ସାଧାରଣ କଥା, କିନ୍ତୁ କିଛି ନୀତି ନିୟମ ଅଛି ଯାହାକି ସର୍ବଦା ମାନି ରଖି ଚଳିବା ପାଇଁ ପଡ଼ିଥାଏ। ତ ଋତୁସ୍ରାବର 6 ଦିନ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ, ଏବଂ ଗର୍ଭଧାରଣର 42 ଦିନରୁ 84 ଦିନ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା କଦାପି ଉଚିତ ନୁହଁ, ନହେଲେ ସନ୍ତାନ କ୍ଷୟ ହେବାର ଆଶଙ୍କା ଆସିଥାଏ। ସନ୍ତାନ ଜନ୍ମର 42 ଦିନ ମଧ୍ୟରେ କଦାପି ଶାରୀରିକ ସମ୍ପର୍କ ରଖିବା କଥା ନୁହଁ। ନାରୀ ରାଜଶଳା ସ୍ୱାମୀ ସହ ସହବାସ କରିବା ସମ୍ପୂର୍ଣ୍ଣ ନିଷେଧ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କେହି ଜଣେ ଅସୁସ୍ଥ ଥିଲେ ମଧ୍ୟ ସେ ସମୟରେ ଶାରୀରିକ ସମ୍ପର୍କ ରଖିବା ଆଦୌ ଠିକ୍ ନୁହଁ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେହି ଅଶାନ୍ତି ଭିତରେ ଥିଲେ କିମ୍ବା ଅବସାଦଗ୍ରସ୍ତ ଥିଲେ ସେ ସମୟରେ ଶାରୀରିକ ସମ୍ପର୍କ ରଖିଲେ ଆନନ୍ଦ ମିଳିନଥାଏ, ବରଂ ଅଧିକ କ୍ଷତି ହୋଇଥାଏ। ମାସନ୍ତ, ପୂର୍ଣ୍ଣିମା, ସଂକ୍ରାନ୍ତି, ଜନ୍ମଦିବସ, ପିତୃଶ୍ରାଦ୍ଧ ଦିବସରେ ମଧ୍ୟ ଶାରୀରିକ ସମ୍ପର୍କ ଠାରୁ ଦୂରରେ ରହିବା ଉଚିତ। ଶାରୀରିକ ସ୍ଥାପନ କଲାବେଳେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରୁ ଯଦି କିଏ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଉଭୟ ମିଳିତ ନହେବା ଅତ୍ୟନ୍ତ ଭଲ। ସ୍ୱାମୀ ଓ ସ୍ତ୍ରୀ ଭୋକ ଅବସ୍ଥାରେ, ଶୋଷ ଅବସ୍ଥାରେ କିମ୍ବା ଅଧିକ ଭୋଜନ କରିଥିଲେ କିମ୍ବା ଝାଡ଼ା ପରିସ୍ରା ଲାଗୁଥିବା ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ପ୍ରସବ ପରେ ଯେତେବେଳେ ସ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାଏ, ତା'ର ଋତୁସ୍ରାବ ଆରମ୍ଭ ହୋଇନଥାଏ, ସେ ସମୟରେ ସହବାସ କଲେ ସ୍ତ୍ରୀ ଏବଂ ସନ୍ତାନ ଉଭୟଙ୍କ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସ୍ତ୍ରୀ ଗର୍ଭସଞ୍ଚାର ହେଲେ ମାସିକ ଋତୁସ୍ରାବ ବନ୍ଦ ହୋଇଥାଏ। ଋତୁସ୍ରାବ ବନ୍ଦ ହୋଇଗଲେ ତା ସହିତ ସହବାସ କରିବା ଦ୍ୱାରା ତା'ର ଆୟୁଷ କ୍ଷୀଣ ବା କମି ଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହାର କୌଣସି ଅସ୍ତ୍ରୋପଚାର ହୋଇଥିଲେ ଶାରୀରିକ ସମ୍ପର୍କ ଠାରୁ ଦୂରରେ ରହିବା ଉଚିତ। ତ ଜାଣିଲେ ତ କେବେ ଶାରୀରିକ ସମ୍ପର୍କ ରଖିବା ଠିକ୍ ନୁହଁ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।